ଜୟ ଜଗନ୍ନାଥ ନମସ୍କାର ଆଜି ଜାନୁଆରୀ ଛଅ ତାରିଖ ଶୁକ୍ରବାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି ଆଜିର ପ୍ରଥମ ଖବରଟି ବ୍ରିଟିଶ ଅମଳର ନିର୍ମିତ ରାଜଗଞ୍ଜୁର ସ୍ଥିତ ଅମରଦା ଏୟାରଷ୍ଟ୍ରିପ୍ ଉଡ଼ାଣ ଯୋଜନାରେ ସାମିଲ କରାଯିବା ପରେ ପ୍ରତିରକ୍ଷା ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ପ୍ରାରମ୍ଭିକ ଆକଳନ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୁଧବାର ଦିନ ଏଗାରଟା ସମୟରେ ପ୍ରତିରକ୍ଷା ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଉପସ୍ଥିତିରେ ৰাজগঞ্জপুৰ অমৰদ্বা এয়াৰ ষ্ট্ৰিপ নিৰীক্ষণ কৰা তহচিলদাৰ মহেনী কুমাৰ নায়ক সদৰ ৰাজস্ব নিৰীক্ষক নিৰ্ভয়ানাথ নলগা ৰাজস্ব নিৰীক্ষক স্বৰ্ণৰথা বিশ্বাল অন্য়ান্য বিভাগীয় অধিকাৰী উপস্থিত ৰ উডাণ যোজনাৰে আৱশ্যক থকা জমিৰ মাপ নিৰ্ধাৰণ কৰাই দীৰ্ঘদিনৰ অৱহেলিত অৱস্থাৰে পি ৰচঞ্জপুৰ ব্লকৰ অমৰদোৱা এয়াৰ ষ্ট্ৰিপ উডাণ যোজনাৰে খুব শীঘ্ৰ কাৰ্যকাৰী হেব যাওঁ থাৰ এক বিচেচত্ৰ খবৰ মিলিছে ପରବର୍ତ୍ତୀ ଖବର ଦୁଧିଆଣି ରେଞ୍ଜର ଗଠଛଡ଼ା ଦନ୍ତାହାତୀ ବିଭିନ୍ନ ସ୍ଥାନରେ ଛଅଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି ଦନ୍ତାହାତୀଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛି ସନ୍ଧ୍ୟା ସମୟରେ ବାଟପଲ୍ସା ଗ୍ରାମ ନିକଟରେ ଦନ୍ତାହାତୀଟି ଅଙ୍ଗନବାଡ଼ି ଘର ଭାଙ୍ଗିବା ଦେଖିବାକୁ ମିଳିଥିଲା ବିଳମ୍ବିତ ରାତିରେ କୁଡ଼ୁମା ଗ୍ରାମରେ ତିନୋଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛି ସେହିପରି ରାସନ୍ତଳା ଗ୍ରାମର ଦୁଇଟି ଘର ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ଖାଇ ଦେଇଥିବା ଜଣାଯାଇଛି ହାତୀ ଘଉଡ଼ାଇବା ପାଇଁ ଘଟଣାସ୍ଥଳରେ ଗ୍ରାମବାସୀ ଏବଂ ବନ ବିଭାଗ କର୍ମଚାରୀ ନିଆଁହୁଳା ଧରି ଗାଁ ମୁଣ୍ଡରେ ଜଗି ରହିଥିଲେ ବି ହାତୀଟି ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି ବର୍ତ୍ତମାନ ହାତୀଟି କରଞ୍ଜିଆ ବନଖଣ୍ଡ ବିଭିନ୍ନ ଜାଗାରେ ଉପଦ୍ରବ କରୁଥିବାରୁ ଲୋକେ ଆତଙ୍କିତ ରହୁଥିବା ଜଣାଯାଇଛି ସେହିପରି କରଞ୍ଜିଆର ଚାରିଟି ବିଭିନ୍ନ ରେଞ୍ଜରେ ଛବିଶ ଟିକିଆ ହାତୀପୋଲ ଉପଦ୍ରବ କରୁଥିବା ଜାଣିବାକୁ ମିଳିଛି ପରବର୍ତ୍ତୀ ଖବର ବେତନଟି भादुसळ ग्राम पुतुरा पुत्राबाहू कुराढीने मरणांतक आक्रमण मामला रुजू करी तद आरंभ कला पोलीस सूचना मुताब ग्राम रतिकांत महांत कौशसी कथा उत्तक्त होई उत्यक्त होुतरा दैतारी महात पू च महांत जण दुजण संघा एक धारुआ कुराढीर रतीतिका महांत मरणांतक आक्रमण कर लह लुहाण कर आक्रमण रतीकांत गुरुत होता बेळ परिता बारीपदा स्थित मुख्य डाक्तरखान भर्ती करथिले ଏନେଇ ରତିକାନ୍ତ ମହାନ୍ତଙ୍କ ସ୍ତ୍ରୀ ମାଳତୀ ମହାନ୍ତଙ୍କ ଏତଲାକ୍ରମେ ବେତନଟି ପୁଲିସ୍ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି ପରବର୍ତ୍ତୀ ଖବର ବରମଈଶାଣୀ କୁଲେଇଶିଲା ଗାଁରେ ନିଆଁରେ ପଡ଼ି ହୋଇ ବୃଦ୍ଧା ଗୁରୁତର ମେଡ଼ିକାଲରେ ଭର୍ତ୍ତି ସୂଚନା ମୁତାବକ ନିଆଁ ପୁଇଁ ହେଉଥିବା ସମୟରେ ଷାଠିଏ ବର୍ଷିଆ ବୃଦ୍ଧା ଦେହର ନିଆଁ ଲାଗିଯାଇଥିଲା ପଡ଼ିଯିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ବୃଦ୍ଧାଙ୍କର ନାମ ମାଇନ ମାଝି ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପରବର୍ତ୍ତୀ ଖବର ସିମିଳପାଳ ଅଭୟାରଣ୍ୟ ଚହଲାଠାରେ ଚାରିଟି ରେଞ୍ଜର ବନ କର୍ମଚାରୀଙ୍କୁ ନେଇ ଜରୁରୀ ବୈଠକ ଅନୁଷ୍ଠିତ ଏହି ବୈଠକରେ ଉତ୍ତର ସିମିଳିପାଳ ବନଖଣ୍ଡର ଡେପୁଟି ଡାଇରେକ୍ଟରଙ୍କ ନିର୍ଦ୍ଦେଶକ୍ରମେ ଚାରୋଟି ରେଞ୍ଜର ସମସ୍ତ କର୍ମଚାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏଥିରେ ଆସନ୍ତା ଦିନମାନଙ୍କରେ ବନ୍ୟଜନ୍ତୁ ଶିକାରକୁ ରୋକ ଲଗାଇବା ସହିତ ଶିମିଳିପାଳ ସୁରକ୍ଷା ଏବଂ ଜଙ୍ଗଲରେ କିପରି ନିଆଁ ନ ଲାଗିବ ସେ ନେଇ ଏକ ଜରୁରୀ ବୈଠକ ହୋଇଥିଲା ଏଥିରେ ଡେପୁଟି ଡାଇରେକ୍ଟର ଏସ୍ସିଏଫ୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ପରବର୍ତ୍ତୀ ଖବର ଝାରପଖରିଆ ବଳବୁଡ଼ାମରା ଗ୍ରାମ ନିକଟର ଜଙ୍ଗଲରେ ଅଗ୍ନିକାଣ୍ଡ ଆୟତ୍ତ କଲେ ସ୍ଥାନୀୟ ଲୋକ ସୂଚନା ମୁତାବକ କେହି ଦୁର୍ବୃତ୍ତ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଏବଂ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାରୁ ଜଙ୍ଗଲରେ ଦୀର୍ଘ ସମୟ ଧରି ନିଆଁ ଜଳୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଡାଳପତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିବା ଜାଣିବାକୁ ମିଳିଛି ପରବର୍ତ୍ତୀ ଖବର ସାରସକଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଘେରିଲେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସୂଚନା ମୁତାବକ ସମସ୍ତ ବ୍ଲକର ସମସ୍ତ ମଧ୍ୟାହ୍ନ ଭୋଜନରେ ନିୟୋଜିତ ପାଚିକା ସହାୟିକାମାନେ ସାରସକଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାୟୀପତ୍ର ପ୍ରଦାନ କରିଥିଲେ ପରବର୍ତ୍ତୀ ଖବର ମରଡ଼ା ବାହାଘଡ଼ିଆଠାରେ ବାଇକ୍ ଦୁର୍ଘଟଣା ଜଣେ ଗୁରୁତର ରାଜବିଙ୍ଗପୁର ଥାନା ଅନ୍ତର୍ଗତ ବାହାଘଡ଼ିଆଠାରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି ସୂଚନା ମୁତାବକ ବାରିପଦା ପଟୁ ନଳଗଜା ଅଭିମୁଖେ ଯାଉଥିବା ଏକ ବାଇକ୍ ସାଇକେଲ ଆରୋହୀଙ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି ସ୍ଥାନୀୟ ଲୋକମାନେ ଗୁରୁତରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ ମେଡ଼ିକାଲକୁ ନେଇଥିଲେ ତେବେ ବାଇକ୍ ଆରୋହୀଙ୍କର ପରିଚୟ ମିଳିପାରିନାହିଁ ପରବର୍ତ୍ତୀ ଖବର ଚାରିତାଣ୍ଡିଠାରେ ଅନୁଷ୍ଠିତ ସୁଦାମ ମାରାଣ୍ଡି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ବାଙ୍ଗ୍ରୀପୁସି ବିଧାୟକ ଏହି ଉଦ୍ଯାପନୀ ଉତ୍ସବରେ ବିଧାୟକ ସୁଦାମ ମାରାଣୀଙ୍କ ସହିତ ବିଜେଡ଼ିର ସଦର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ୍ ପୂର୍ବତନ ବିଧାୟକ ଭାଦବ ହାଂସଦା ଏବଂ ସାଇବା ସୁଶୀଲ ହାଂସଦା ସଚିନ ଦାସ ରତିକାନ୍ତ ପରିଛା ସୁବାସ ମଣ୍ଡଳ ହରେକୃଷ୍ଣ ମଣ୍ଡଳ ପ୍ରଭୃତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର କେନ୍ଦୁଜୁଆଣୀ ନିକଟରେ ବାଇକ୍ ଦୁର୍ଘଟଣା ଆହତ ଅବସ୍ଥାରେ ଚାଳକଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ପ୍ରାପ୍ତ ସୂଚନା ମୁତାବକ ଆଠଟା ତିରିଶ ମିନିଟ୍ ସମୟରେ କରଞ୍ଜିଆପଟୁ ଠାକୁରମୁଣ୍ଡା ପଟକୁ ଯାଉଥିବା ଦୈନିକ ବାଇକ୍ ଚାଳକ କେନ୍ଦୁଜୁଆଣୀ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଭାରସାମ୍ୟ ହରାଇ ବାଇକ୍ରୁ ଛିଟିକି ପଡ଼ିବାରୁ ଆହତ ହୋଇଥିଲା ନିକଟରେ ଥିବା ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ତାକୁ ସେଠାରୁ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ବାଇକ୍ ଚାଳକର ପରିଚୟ ମିଳିପାରିନାହିଁ ପରବର୍ତ୍ତୀ ଖବର ଗାଙ୍ଗରାଜ ନିକଟରେ ଠିଆ ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବାଇକ୍ ବାଇକ୍ ଆରୋହୀ ଆହତ ସୂଚନା ମୁତାବକ ଠିଆ ହୋଇଥିବା ଟ୍ରକ୍ଟି ବାରିପଦା ଅଭିମୁଖେ ଯାଉଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରକ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ବାରିପଦା ଅଭିମୁଖେ ଯାଉଥିବା ଅନ୍ୟ ଏକ ବାଇକ୍ ଆରୋହୀ କୌଣସି କାରଣରୁ ଏହି ଟ୍ରକ୍ ପଛପଟେ ପିଟି ହୋଇଥିଲା ସ୍ଥାନୀୟ ଲୋକେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟକୁ ପଠାଇଥିବାର ଜଣାଯାଇଛି ବାଇକ୍ ଆରୋହୀ ଜଣକ ଦେଉଳି ଗ୍ରାମର ବୋଲି ଜଣାଯାଏ ପରବର୍ତ୍ତୀ ଖବର ରାଇରଙ୍ଗପୁର ଉପକାରାଗାରରେ ଦୁଇ ଅନ୍ତବାସୀଙ୍କର ଅସୁସ୍ଥ ଡାକ୍ତରଖାନାରେ ଭର୍ତ୍ତି ସକାଳ ଆଠଟା ସମୟରେ ରାଇରଙ୍ଗପୁର ଉପକାରାଗାରର ଦୁଇଜଣ ଅନ୍ତବାସୀ ଅସୁସ୍ଥ ହେବା ପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏହାପରେ ଚିକିତ୍ସା କରିବା ପରେ ସେମାନଙ୍କର ସୁସ୍ଥ ଅବସ୍ଥା ହେବା ପରେ ଉଭୟଙ୍କୁ ଜେଲ୍ କର୍ତ୍ତୃପକ୍ଷ ଭିତରକୁ ନେଇଯାଇଥିବା ଜଣାଯାଇଛି ପରବର୍ତ୍ତୀ ଖବର ସୁନାମୁହିଁ ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ବୃଦ୍ଧଙ୍କ ମୃତଦେହର ପରିଚୟ ମିଳିଲା ସୂଚନା ଅନୁଯାୟୀ ଦୁଇ ଦିନ ଧରି ଏହି ବୃଦ୍ଧ ଜଣକ ନିଖୋଜ ଥିଲେ ତେବେ ବୃଦ୍ଧ ଜଣକ ବାରିପଦା ଟାଉନ୍ ଥାନା ଅନ୍ତର୍ଗତ ୱାର୍ଡ଼ର ପୂର୍ଣ୍ଣଚନ୍ଦ୍ର ତୁଙ୍ଗ ତାଙ୍କର ବୟସ ପଞ୍ଚସ୍ତରୀ ବର୍ଷ ବୋଲି ଜଣାଯାଇଛି ସେ ଦୁଇ ଦିନ ନିଖୋଜ ଥିବାରୁ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରି ତାଙ୍କର କୌଣସି ପତ୍ତା ପାଇନଥିଲେ ପରେ ବାରିପଦା ସୁନାମୁହି ନିକଟସ୍ଥ ବୁଢ଼ାବଳଙ୍କ ନଦୀରେ ଶବ ଭାସୁଥିବା ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ ଖବର ପାଇ ଅଡ୍ରାଫ୍ ଟିମ୍ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ଏହାକୁ ନେଇ ପୋଲିସ ପକ୍ଷରୁ ଥାନାରେ ଏକ ମାମଲା ରୁଜୁ କରାଯାଇଛି ବାରିପଦା ଟାଉନ୍ ଥାନା ପୋଲିସ ଏକ ବାଇ ଦୁଇ ହଜାର ତେଇଶ ଏକ ମାମଲା ରୁଜୁ କରିଛି ପରବର୍ତ୍ତୀ ଖବର ମରଡ଼ା ସାତଶହ ଗ୍ରାମରେ ଘର ଭାଙ୍ଗିଲା ହାତୀ ସହାୟତା ଦାବି ମରଡ଼ା ବ୍ଲକରେ ଦୀର୍ଘଦିନ ହାତୀ ଉପଦ୍ରବ ଲାଗିବା ଫଳରେ ଏହାକୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଏହି ବ୍ଲକ୍ ଅଧୀନ ବେତନଟି ରେଞ୍ଜ ଅଧୀନ ଦୁର୍ଗାପୁର ପଞ୍ଚାୟତର ସାତଶହ ଗ୍ରାମରେ ବୁଧିଆ ମାରିଣୀଙ୍କ ଘର ହାତୀମାନେ ଭାଙ୍ଗି ଦେଇଛନ୍ତି ରାତିରେ ବୁଧିଆ ଓ ତାଙ୍କ ପରିବାର ଶୋଇଥିବା ବେଳେ ଦୁଇଟି ହାତୀ ଆସି ବୁଧିଆଙ୍କ ଘର ଭାଙ୍ଗି ଦେଇଛନ୍ତି ବୁଧିଆ ଓ ତାଙ୍କ ପରିବାର ଲୋକେ ଜୀବନ ରକ୍ଷା କରିବା ପାଇଁ ବାହାରକୁ ଦୌଡ଼ି ପଳାଇ ଯାଇଥିଲେ ଥଣ୍ଡାରେ ବାହାରେ କଟାଇଥିଲେ ଏ ବାବଦରେ ବେତଣ୍ଡିରାଜ ଘନଶ୍ୟାମ ସିଂଙ୍କ ପାଖରୁ ସୂଚନା ନେବାରୁ ସେ କହିଛନ୍ତି ବୁଧିଆଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ପରବର୍ତ୍ତୀ ଖବର ବଡ଼ଜଡ଼ ଗାଁରେ ଜୈନିକ ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହକୁ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ ମୃତ ମହିଳା ଜଣକ ହେଉଛନ୍ତି ସ୍ଥାନୀୟ ଗ୍ରାମର ଭାନୁ ଦେହୁରୀଙ୍କ ସ୍ତ୍ରୀ ଛିତା ଦେହୁରୀ ସୂଚନା ମୁତାବକ ଛିତା ଓ ଭାନୁଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହେବା ଦ୍ୱାରା ଛିତା ଘରୁ ବାହାରି ଆସିଥିଲେ ଦୀର୍ଘ ସମୟ ଛିତା ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଶେଷରେ ଘର ନିକଟରେ ଥିବା ଏକ ଗଛରେ ଝୁଲନ୍ତ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ ମାଜିଷ୍ଟ୍ରେଟ୍ ଭାବେ ବେତନଟି ତହସିଲଦାର ଅନିତା ନାୟକଙ୍କ ଉପସ୍ଥିତିରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି ପୋଲିସ ପରବର୍ତ୍ତୀ ଖବର ବାଦାମ ପାହାଡ଼ କଣ୍ଠାବାଣି ଗାଁ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଗୁରୁତର ରାତ୍ର ସମୟରେ କଣ୍ଟାବାଣି ଗାଁରେ ନନା କୁଇଁ ବୟସ ପଞ୍ଚାବନ ବର୍ଷ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ତାକୁ ଅଜଣା ବାଇକ୍ ଧକ୍କା ଦେଇଥିଲା ଏହାପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ଗୁରୁତର ଆହତ ବ୍ୟକ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି ପରବର୍ତ୍ତୀ ଖବର ଦଲକି ଗାଁ ନିକଟରେ ପାରିବାରିକ ବିବାଦ ଫଳରେ କୀଟନାଶକ ଖାଇ ଯୁବକ ଗୁରୁତର ସନ୍ଧ୍ୟା ଛଅଟା ସମୟରେ ଦଲକି ଗାଁରେ ପାରିବାରିକ ବିବାଦ ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ଘରେ ଥିବା କୀଟନାଶକକୁ ଖାଇ ଦେଇଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଆହତ ଯୁବକ ଦଲକି ଗାଁର ମିଟୁ ଜଙ୍କ ବୋଲି ଜଣାଯାଇଛି ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି ପରବର୍ତ୍ତୀ ଖବର ବହଳଦା ପୋଖରିଆ ଗାଁରେ ଅବକାରୀ ବିଭାଗର ଚଢ଼ାଉ କୋଡ଼ିଏରୁ ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ ସୂଚନା ମୁତାବକ ଚଢ଼ାଉ ସମୟରେ ମଦ ବେପାରୀମାନେ କୌଣସି ସୂତ୍ରରୁ ଖବର ପାଇ ସେଠାରୁ ପଳାଇ ଯାଇଥିଲେ ଅବକାରୀ ଟିମ୍ ସେଠାରେ ପହଞ୍ଚି ମହୁଲପଛ ନଷ୍ଟ କରିବା ସହିତ ସେଥିରେ ବ୍ୟବହୃତ ଅନ୍ୟାନ୍ୟ ସରଞ୍ଜାମକୁ ମଧ୍ୟ ନଷ୍ଟ କରିଥିଲେ ପରବର୍ତ୍ତୀ ଖବର ବରମଈଶାଣୀ ବଳରାମପୁର ଗାଁରେ ପାରିବାରିକ ବିବାଦରୁ କୀଟନାଶକ ଖାଇ ମହିଳା ଗୁରୁତର ସନ୍ଧ୍ୟା ସମୟରେ ବଳରାମପୁର ଗାଁରେ ପାରିବାରିକ ବିବାଦ ପରେ ଜଣେ ମହିଳା ଉତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ ଏହାପରେ ମହିଳା ଗୌରୀ ମୁଣ୍ଡାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ମହିଳା ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ପରବର୍ତ୍ତୀ ଖବର ଭୂୟାଙ୍ଗଡ଼ା ଗ୍ରାମରୁ ଚୋରି ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ସୂଚନା ମୁତାବକ ନାଥମାରାଣୀଙ୍କ ଘରୁ ଚୋରି କରୁଥିବା ସମୟରେ ଶବ୍ଦ ଶୁଣି ଗ୍ରାମବାସୀ ଚୋରକୁ ଅଟକ ରଖିଥିଲେ ଘଟଣାରୁ ପ୍ରକାଶ ଯେ ବାରିପଦା ସହରର ଶମ୍ଭୁ ବେହେରା ବୟସ ପଇଁତିରିଶ ୱାର୍ଡ଼ ନମ୍ବର ଏକୋଇଶ ବିଜୟରାମଚନ୍ଦ୍ରପୁର ଏବଂ ଅନ୍ୟ ଜଣେ ଅର୍ଜୁନମୁଖୀ ଘରେ କେହି ନଥିବାର ସୁଯୋଗ ନେଇ ଘରର କଂସା ବାସନ ଚୋରି କରୁଥିବା ବେଳେ ଶବ୍ଦଶ୍ରେଣୀ ଗ୍ରାମବାସୀ ଚୋରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ ପୋଲିସ ଚୋରକୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଜବତ କରିଛି ଏ ନେଇ ଚାନ୍ଦୁଆ ଥାନାରେ ଏକ ବାଇକ୍ ତେଇଶରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଚାନ୍ଦୁଆ ଥାନା ପୋଲିସ ପରବର୍ତ୍ତୀ ଖବର ବହଳଦା ବାଗଡେଗା ଗାଁ ନିକଟରେ କାର୍ ଧକ୍କାରେ ବାଇକ୍ ରୋହି ମୃତ ଓ କଲେଜ ଛାତ୍ରୀ ଗୁରୁତର ସକାଳ ସମୟରେ ବହଳଦା ଥାନା ଅଧୀନ ବାଗଡ଼େଗା ଗାଁ ନିକଟରେ ଦ୍ରୁତଗତିରେ ଯାଉଥିବା କାର୍ ଭାରସାମ୍ୟ ହରାଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ତା'ପରେ ସାଇକେଲରେ ଯାଉଥିବା ଟିଉସନ୍ ଛାତ୍ରୀ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା ଏବଂ ସର୍ବଶେଷରେ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା ଏହି ଦୁର୍ଘଟଣାରେ ଝାଡ଼ଗାଁର ବାଇକ୍ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା ବହଳଦାର ଦୁଇ କଲେଜ ଛାତ୍ରୀ ନାକି ହେମ୍ରମ୍ ଓ ଫୁଲ ସୋରେନ୍ଙ୍କୁ ଗୁରୁତର ଅବସ୍ଥାରେ ରାଇରମ୍ପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା সূচনা পৰে বহদদা থানা পুলিচ ঘটনাস্থলত পহঁচি মৃতদেহ আৰু কাৰ কু জবত কৰিব সৈতে অধিক তদন্ত কৰি জানিব ভিডিঅ'টি শেষ পৰ্যন্ত দেখি থাৰু আপোনাক বহুত বহুত ধন্যবাদ